ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହାକୁ ପାଳନ କରିବା ପାଇଁ ଆଜି ପୁରା ବିଶ୍ୱ ଆଜି ସାମୂହିକ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି। ଯୋଗ ଶିବିର ମାଧ୍ୟମରେ ବା ଯୋଗର କ୍ଲାସ୍ ମାଧ୍ୟମରେ ଆଜି ଆପଣ ଦେଖିଥିବେ କାହିଁ କେଉଁ କାଳରୁ ହଜାର ହଜାର ବର୍ଷ ତଳୁ ଭାରତୀୟ ଯୋଗ ବ୍ୟାୟାମ ବା ଆଧ୍ୟାତ୍ମିକ ସନାତନ ସଂସ୍କୃତି ଆଜି ପୁଣି ଯୋଗ ମାଧ୍ୟମରେ ପୁରା ବିଶ୍ୱରେ ଉଜାଗର ହୋଇ ଉଠିଛି ଏବଂ ଏଥିପାଇଁ ସିଧାସଳଖ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାର ଶ୍ରେୟ ଦେବା ଦରକାର। ଯେଉଁ ଉପଚାର ଯୋଗ ଦ୍ୱାରା ହୁଏ ବୋଧହୁଏ କେଉଁଠି ହେଉନଥିଲା ହୁଏ ନାହିଁ ଆଜି ଅନୁଭବ କରୁଥିଲା ଯୋଗର ସେଇ ଲାଭ। ଯୋଗ କରିବା ଦ୍ୱାରା ଶରୀର ମଧ୍ୟରେ ଯେଉଁ ଉପଚାର ହୁଏ ଯେଉଁ ରୋଗର ଉପଚାର ହୁଏ ବା ସୁସ୍ଥ ରହିବାର ଯେଉଁ ପ୍ରକ୍ରିୟା ଯୋଗ ଦ୍ୱାରା ହୁଏ ସେ କଥା ଆଜି ପୁଣି ବିଶ୍ୱ ଗ୍ରହଣ କରିଛି। ସାରା ବିଶ୍ୱରେ ଯୋଗ ଯେଉଁ ଆଦୃତତା ଗ୍ରହଣ କରିଛି ବୋଧହୁଏ ଆଜି ଲୋକମାନେ ତାଙ୍କର ଚିରାଚରିତ ଆଧୁନିକ ଚିକିତ୍ସାକୁ ଦୂରେଇବା ପାଇଁ ଯୋଗକୁ ଆପଣେଇଛନ୍ତି ଏବଂ ଯୋଗ ବହୁ ରୋଗର ଉପଚାର କରିପାରିବ ସୁସ୍ଥ ମଣିଷକୁ ସୁସ୍ଥ ଏବଂ ନିରୋଗ ରଖିପାରିବ ଏ କଥା ହିଁ ଏ ବାର୍ତ୍ତା ଦେଉଛି। ଯୋଗ ସମସ୍ତଙ୍କ ପାଇଁ ଏକ ଅନିବାର୍ଯ୍ୟ କାର୍ଯ୍ୟକ୍ରମ। ଯୋଗ ଦ୍ୱାରା ସମସ୍ତଙ୍କର ନିଜର ଶରୀର ମନ ବୁଦ୍ଧି ବିକାଶ ହୁଏ ଏବଂ ଏହି ଆଧ୍ୟାତ୍ମିକ ଯୋଗ ବଳରେ ଥରେ ଭାରତ ଯୋଗଗୁରୁର ଆସନ ପାଇଥିଲା। ଆମେ ନିଜର ସ୍ୱାସ୍ଥ୍ୟ ଭଲ ଭାବରେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଆମ ଭିତରେ ଆଧ୍ୟାତ୍ମିକତା ରହୁ ଏବଂ ଏହି ଆଧ୍ୟାତ୍ମିକତା ବଳରେ ଆମେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବୁ ଏହା ଆମର ଲକ୍ଷ୍ୟ। ତେଣୁକରି ଆଜି ଯୋଗ ଦିବସ ଉପଲକ୍ଷେ ସାରା ପୃଥିବୀରେ ଭାରତ ନିଜର ଆଭିମୁଖ୍ୟ ଦେଇଛି ଯେ ସମସ୍ତେ ଯୋଗ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ ସମସ୍ତଙ୍କ ଭିତରେ ଭାଇଚାରା ରହୁ ଏବଂ ସମସ୍ତେ ମିଳିମିଶି ରୁହନ୍ତୁ ଆଜିର ଏହି ଲକ୍ଷ୍ୟ।